ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ପମ୍ପ ସିଏନ୍ଜି ଟାଙ୍କିରେ ନିଆଁ ଲାଗିଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସିଏନ୍ଜି ଟାଙ୍କିରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ସୂର୍ଯ୍ୟନଗର ଆଖପାଖ ଅଞ୍ଚଳରେ ଥିବା ଘର ଓ ଗାଡ଼ିଗୁଡ଼ିକର କାଚ ଫାଟିଯାଇଛି। ଏପର୍ଯ୍ୟନ୍ତ ସୁଦ୍ଧା 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପେଟ୍ରୋଲ ଟାଙ୍କି ନିକଟରେ ଥିବା କିଛି ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଆଖପାଖ ଅଞ୍ଚଳ ସିଲ୍ କରାଯାଇଛି। ପେଟ୍ରୋଲ ପମ୍ପରେ କେମିତି ଲାଗିଲା ନିଆଁ ତାହାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 7ଟି ଦଳ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛି। କେତେ ଜୋର ନିଆଁ ଜଳୁଥିଲା? କେମିତି କ'ଣ ପ୍ଲାଷ୍ଟିକ ହେଲା କିଛି ଜଣାପଡ଼ିଲାନି? ଏଲ୍ପିଜି ଲିକ୍ ହେଲା। ନିଆଁଟା କେମିତି ଲାଗିଲା? କାର କ'ଣ କ୍ଷତି ହେଇଛି? ଭୁବନେଶ୍ୱରରୁ ଟିପୁଙ୍କ ରିପୋର୍ଟ, ଆମ୍ ଟିଭି।